ଆସିଥିବାର ନୂଆ ଡେଭଲପମେଣ୍ଟ ଆମର ହେଉଛି ସେଥିରେ ସେମିତି ସହଯୋଗିତା ଦେବେ। ତା ଛଡ଼ା ଆଉ ଯାହା ଯାହା ସମସ୍ୟା ତାଙ୍କର ରହୁଛି ଆମେ ଦେଖିଛୁ ତାକୁ ସମସ୍ୟା ସମାଧାନ କରିବା। ପୁଣି ହେଲ୍ଥ ଅଫିସର ରହିବେ, ଡେପୁଟି କମିଶନର ମାନେ ରହିବେ, ୱାର୍ଡ଼ ପରିକ୍ରମ ହେବ, 10ଟା ବେଳକୁ କମିଶନର ଆସିବେ, ସବୁ ଇଞ୍ଜିନିୟର ସେକ୍ସନ ଆସିବେ, ଡ୍ରେନ୍ ପେନ୍ ଡେଭଲପମେଣ୍ଟ ସ୍କୁଲ ଏବଂ ମାଇନର ସ୍କୁଲ ହାଇସ୍କୁଲ ସେତିକି ପରିଥିବେ, ଅଙ୍ଗନବାଡ଼ି କେନ୍ଦ୍ର ପରିଥିବେ ଏବଂ ପୁଣି ଚାଲିବ ସନ୍ଧ୍ୟା ଦିନ 3ଟା ବେଳେ ଅଛି SHG ଗ୍ରୁପ ମାନଙ୍କର ମିଟିଂ, 5ଟା ବେଳକୁ ସ୍ପୋର୍ଟସ୍ କ୍ଲବ ମାନଙ୍କର ମିଟିଂ, ସନ୍ଧ୍ୟା 8ଟାରେ ଅଛି ଯେଉଁମାନେ କାର୍ଡ଼ ଫାର୍ଡ଼ ପାଇଛନ୍ତି ବଞ୍ଚିତ ଅଛନ୍ତି ତାଙ୍କ ସମ୍ପର୍କରେ ଆଲୋଚନା ଅଛି, କାର୍ଡ଼ ପାଇକି ବି ବେନିଫିଟ୍ ପାଇପାରୁନି ତାଙ୍କ ଆଲୋଚନା ଅଛି।